हाय पिलामाने आज आम डिस्कसन करबा क्वेश्चन नंबर 21 ठाରୁ पिलामाने क्वेश्चन नंबर 21 हम कोन पचारुछि ध्यानपूर्वक क्वेश्चन को भलसे पढ़ पचारिछि जे दिस डैश माय फ्रेंड डैश नेम्स रिचार्ड पिलामाने हम कहि परिबा जे प्रथम जदि हम दिस लेखा अछि दिस रो एप्रोप्रिएट कोन हम यूज करबा दिस परे एटी फास्ट अछि आर इज आउ इज पिलामाने हम कहि परिबा दिस परे हम केबे भी हिज व्यवहार करबानी काना हिज होछ गोटे पॉजिटिव प्रोनाउन हाँ टिके तुमको डिटेल कहि रखुछि मन रख गोटे कथा जे देखो पिलामाने जदि कहबे हिज तो पिलामाने हम जदि कहबा जे जो लेखा अछि एटी हिज रो व्यवहार हम करबा हिज और हर ये दीटा सेंस पिलामाने टिके मन रख हिज भी गोटे होछि हमरो पॉजिटिव प्रोनाउन मन रख ओके पॉजिटिव प्रोनाउन क्लियर बुझ पला पिलामाने ये कोठी व्यवहार कर जाय हिज रो व्यवहार हम पिलामाने हम करथौ जेतेबेले किछि डिनोट करियो गोटे समथिंग किछि डिनोट करियो कहि परिबा बिलोंग्स होतो मस्कुलाइन नाउन रो ओके मस्कुलाइन नाउन जेतेबेले डिनोट करथिबा कहि परिबा हम मेल नाउन डिनोट करथिबा सेतेबेले हम हिज रो व्यवहार करबा सेमति हर पिलामाने मते से पॉजिटिव प्रोनाउन ओके पॉजिटिव प्रोनाउन किंतु ये डिनोट करिबा कोन पिलामाने मन रखिबो फेमिनाइन नाउन फेमिनाइन नाउन बा कहि परिबा हम कहि परिबा फीमेल नाउन क्लियर बुझि पारलो सेमति जदि पिलामाने एठी आर रो व्यवहार कर जाय सेठी इज आउ एठी भी हिज व्यवहार तो पिलामाने दिस पर केबे भी हिज व्यवहार करा जाय नै ये सेंसेबल न बा इंग्लिश रो एटा रूल्स भीतर आसुनी व्यवहार आर पिलामाने दिस पर तो हम केबे भी दिस पर हम केबे भी आर व्यवहार करि परिबा नाही दिस पर ओनली यूज इज तेणुकरी ऑप्शन ए ऑप्शन डी दिटा ऑलरेडी इलिमिनेट हो जाउची हमें ऑप्शन बी और सी की देखिबा जदि हम एठी दिस इज एठी यूज करूची तो ऑप्शन ए हिसाब ठीक ऑप्शन सी हिसाब ठीक दिस इज माय फ्रेंड डैश नेम्स रिचार्ड तो पिला माने एठी सेंस होच कोन हम केबे भी कहबानी जे हम एठी जणको इंट्रोड्यूस करूची जणको एठी परिचित करूचे कोन जण परिचित करूचे जे सी होची ये होची मोर सांग एवं मोर ना रिचार्ड तो पिला माने एमति कहि पारे कि मु मो सांग को परिचित करी मो ना भी कहि परिबि कि तो जदि एठी माई हम बसौछे तो पिला माने आंसर एठी सेंसेबल हो नाही तो एठी हम कोन यूज करि परिबा ध्यानपूर्वक पिला माने मन रख ऑप्शन नंबर सी रो मैं यूज करिबा हिज कोन यूज करिबा हिज कोन ना दिस इज माय फ्रेंड हिज नेम्स रिचार्ड क्लियर उसल ऑप्शन नंबर सी होची राइट आंसर देखिए पिला माने क्वेश्चन नंबर 22 को टिके ध्यानपूर्वक फ्रेम को बुझो ओके क्वेश्चन 22 कोन पछारछि दे डैश लिसा एंड मैक्स दे डैश फ्रॉम द यूएसए तो पिला माने हम दे परे दे गुटे एमिति गोटे आमर कहि परिबा प्रोनाउन आज यूज होची हमर कहि परिबा बहुवचन प्रोनाउन विशेष बहुवचन सर्वनाम तो दे पर पिला माने हम इज रो व्यवहार करि परिबा नाही ओनली यूज हबो आर किबा बहुवचन सहित पिला माने कहि परिबा जेतले प्लुराल नाउन हम व्यवहार करछे प्लुराल प्रोनाउन व्यवहार करछे तो दे जेतले कहले पिला माने एक रो अधिक कोनस लोक व्यक्ति विशेष थिबे लिविंग ऑब्जेक्ट तार हम दे रो व्यवहार करिबा तो हम व्यवहार करिबा पिला माने आर किबा अलगा कोनस एमिति माने ऑक्सिलरी वर्ब यूज करिबा जहा बहुवचन को डिनोट करिवो जहा बहुवचन को डिनोट करिवो एठी ऑप्शन पिला माने इज अछि ये हबनी एठी आर अछि हे पारे ये भी आर अछि पिला माने ये इज अछि हबनी प्रथम हम जद लगेबा दे आर काहे कि ना एठी लिसा एंड मैक्स इ जन अछंती भाबिनी ये होछि लिसा एंड ये होछि मैक्स तो दे आर लिसा एंड मैक्स जेतले पिला माने ए दी जन कथा हम डिस्कशन करछि एठी भी से दी जन कथा आलोचना होछि दे फ्रॉम द यूएसए से माने यूएस रो आसुछंती आ बिलोंग्स करूछंती बट इज लेखा अछि सेकंड ऑप्शन तो पिला माने ऑप्शन बी ऑलरेडी कटी बोला ऑप्शन सी होछि आंसर दे आर लिसा एंड मैक्स दे आर फ्रॉम द यूएसए क्लियर होछि पारलो देखिबा क्वेश्चन नंबर 23 टिके पिला माने क्लियर न कले तो माने ये पॉइंट सब कहबार माने प्रॉब्लम होछि ओके जति केन लिखुछि हो देखो क्वेश्चन नंबर 23 व्हाट इज डैश नेम माय नेम्स कैलस एठी जणे प्रश्न पछारुछि जे व्हाट इज योर नेम माने मु तो कहि देली
ତଥାପି ଜଣକୁ ସେନ୍ସ କରାଯାଉଛି ଯେ ତୁମର ନାମ କଣ? ସେ କହୁଛି ମୋର ନାମ କାର୍ଲୋସ। ମୁଁ କହିଲି ହ୍ୱାଟ ଇଜ ୟୋର ନେମ୍? ତମେ କହିବ ମାଇ ନେମ୍ ଇଜ ଲକି, ଗୁଡି, ପିଣ୍ଟୁ, ଯାହା ବି ହ୍ୱାଟ ଇଜ ଡ୍ୟାସ୍ ନେମ୍। ଆମେ ଏଠି ହ୍ୱାଟ ଇଜ ପାଖରେ ହିଜ ବ୍ୟବହାର କରିବା। ହ୍ୱାଟ ଇଜ ହିଜ ନେମ୍, ମୁଁ ଯଦି କହିବି ତାଙ୍କର ନାମ କଣ, ତ ସେଠି ଉତ୍ତର କଣ ଦେବେ? ହର ନେମ୍। ତ ଏଠି ହର କିମ୍ବା ହିଜ ୟୁଜ ହବ, କିମ୍ବା ଯାହା ବି ଲେଖିବା। ଯଦି ହର ବି ଲେଖିବା ତାହେଲେ ବି ଚଳିବ। ହର କିମ୍ବା ଯଦି କହିବି ହ୍ୱାଟ ଇଜ ହର ନେମ୍, ହ୍ୱାଟ ଇଜ ହିଜ ନେମ୍, ଏଠି ହିଜ ଆଉ ହର ବ୍ୟବହାର ହେବ। ତ ପିଲାମାନେ ମାଇର ବ୍ୟବହାର ହେଇଛି, ତ ହର ଆଉ ହିଜର କୌଣସି ସେନ୍ସ ଏଠି ନାହିଁ। ଯଦି ମୁଁ ପଚାରୁଛି ହ୍ୱାଟ ଇଜ ୟୋର ନେମ୍, ତ ଏଠି ଆମ ସେନ୍ସ ହଉଛି ମାଇ ନେମ୍ ଇଜ କାର୍ଲୋସ, ଇଏ ବି ଠିକ ହଉଛି। ତ ହ୍ୱାଟ ଇଜ ମାଇ ନେମ୍, ତ ମୁଁ କହିବି ମାଇ ନେମ୍ ଇଜ କାର୍ଲୋସ, ଇଏ ବି ସେନ୍ସ ଠିକ ହଉଛି। କିନ୍ତୁ ଏଠି ଜଣେ ଜଣଙ୍କୁ ପ୍ରଶ୍ନ ପଚାରୁଛି ହ୍ୱାଟ ଇଜ ୟୋର ନେମ୍, ତୁମ ନାମ କଣ? ସେ କଣ ଉତ୍ତର ଦେବ? ମାଇ ନେମ୍ ଇଜ କାର୍ଲୋସ। ଏଠି ଅପସନ ସୁଇଟେବୁଲ 100 to 85%। ଏଇଟା ୱିୟର ଲାଗୁଛି। ମାଇ ପିଲାମାନେ ୟୁଜ କରି ଯଦି କହିବେ ହ୍ୱାଟ ଇଜ ମାଇ ନେମ୍, ମୁଁ ବେଳେ ବେଳେ ମୁଁ ପଚାରି ମୋ ନାଁ କଣ, ତାପରେ କହିବି ମାଇ ନେମ୍ ଇଜ କାର୍ଲୋସ, ସେନ୍ସ ପିଲାମାନଙ୍କୁ ଠିକ ଲାଗୁନି। ମୁଁ ମୋ ନାଁ ନିଜକୁ ପଚାରି କହିବି ଯଦି ଠିକ ଲାଗୁଛି କି? ଲାଗୁନି ନା। ତ ଏଠି ଲେଖା ହବ ହ୍ୱାଟ ଇଜ ୟୋର ନେମ୍, ତ ସେଠି ସେ ଉତ୍ତର ଦେବ ମାଇ ନେମ୍ ଇଜ କାର୍ଲୋସ, ଅପସନ ନମ୍ବର ସି ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24 ଦେଖିବା। ଦିସ୍ ଇଜ ମାଇ ସିଷ୍ଟର ଡ୍ୟାସ୍ ନେମ୍ ଇଜ ଲୌରା। ପିଲାମାନେ କହୁଛି ଇଏ ମୋର ଭଉଣୀ। ଇଏ ମୋର ଭଉଣୀ କରିବା ପରେ ମୁଁ ତାକୁ କଣ ଉତ୍ତର ଦେବି? ଇଏ ମୋର ଭଉଣୀ। ଏଠି ସିଷ୍ଟର ହଉଛି ପିଲାମାନେ ଜେଣ୍ଡର ବାୟସ୍, ଆମେ କହିପାରିବା। ସିଷ୍ଟର ଯଦି ଆମେ ପିଲାମାନେ ସେନ୍ସ କରିବା, ଆଉ ବ୍ରଦର ଯଦି ଆମେ ସେନ୍ସ କରିବା, ମନେ ରଖ ଇଏ ହଉଛି ଆମର ମସ୍କୁଲାଇନ୍ ଫେମିନ୍, ମସ୍କୁଲାଇନ୍ ନାଉନ୍, ଇଏ ହଉଛି ଏଫଏମ୍ ଫେମିନାଇନ୍ ନାଉନ୍। ୟୁଜ ହଉଛି ପିଲାମାନେ କହିବେ ଇଏ ହଉଛି ଫିମେଲ ନାଉନ୍, ଇଏ ହଉଛି ମେଲ୍ ନାଉନ୍। ଯେହେତୁ ସିଷ୍ଟର ହେଇଛି ପିଲାମାନେ, ଆମେ ସିଷ୍ଟର ପାଖରେ ଯଦି ଫେମିନାଇନ୍ ଅନୁସାରେ କଣ ୟୁଜ କରିବା? ମନେ ରଖିବ ସବୁବେଳେ ହର ୟୁଜ ହବ, ନହେଲେ ସି ୟୁଜ ହବ। ଏ ସବୁ ଗୋଟେ ଗୋଟେ ଆମେ କହିପାରିବା ୟୁଜ କରାଯିବ ଆଚ୍ଛା ଫ୍ୟାକ୍ଟ ବା ରୁଲ। ଆମେ କହିପାରିବା ଦିସ୍ ଇଜ ମାଇ ସିଷ୍ଟର, ଆମେ ଏଠି ହିଜ ବାହାର କରିପାରିବା ନା। ଦିସ୍ ଇଜ ମାଇ ସିଷ୍ଟର, ମାଇ ନେମ୍ ଇଜ ଲୌରା, ମୁଁ ଝିଅ ମୋର ଭଉଣୀ ଆଉ ମୋ ନାଁ ଲୌରା, ସେନ୍ସ ବିଲକୁଲ ହଉନି। ତ ମାଇ ୟୁଜ ହବନି। ହର ପିଲାମାନେ ହେଇପାରେ, ଇଟ୍ସ ର କୌଣସି ଏଠି ୟୁଜ ନାହିଁ। ଯଦି ମୁଁ କହିବି ଇଟ୍ସ ଗୋଟେ ନନ୍ ଲିଭିଂ ଅବଜେକ୍ଟ ପାଖରେ ବେସିକାଲି ୟୁଜ କରାଯାଏ, ନନ୍ ଲିଭିଂ ଅବଜେକ୍ଟ ପାଖରେ। କିନ୍ତୁ ବେଳେ ବେଳେ ଆମେ ଲିଭିଂ ଅବଜେକ୍ଟ କେତେବେଳେ ୟୁଜ କରୁ? ଯେତେବେଳେ କହିଥାଉ ଇଟ୍ସ ରାମ, ମାନେ ଏମିତି କିଛି ଘଟଣା ଘଟି ଯାଇଛି, ସେ ଘଟଣା କିଏ ସେ ଘଟେଇଛି? ଇଟ୍ସ ରାମ, ମାନେ ଇଏ ରାମ କରିଛି, ସେ ସେନ୍ସ ରହୁଛି। କିନ୍ତୁ ଅଦରୱାଇଜ ଯଦି ଆମେ କହିବା, ତ ଆନ୍ସର ଅପସନ ନମ୍ବର ସି, ଆମେ କହିବା ଦିସ୍ ଇଜ ମାଇ ସିଷ୍ଟର, ହର ନେମ୍ ଇଜ ଲୌରା। ଓକେ, ଆମେ ଆକୁ ଯଦି କ୍ଲିନ୍ କରିକି ଲେଖିବା, ଏଠି ଲେଖିବା କଣ? ହର ନେମ୍ ଇଜ ଲୌରା। ଯିବା ନେକ୍ସଟ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ନମ୍ବର 26। ଦେଖ, ବୁଝିବା ପାଇଁ ତମର ଗୋଟେ ସ୍ପେସ୍ ମତେ ଆବଶ୍ୟକ ପଡୁଛି। ଓକେ, 26 ଦେଖ, ହ୍ୟାଲୋ, ମାଇ ଡ୍ୟାସ୍ ଡ୍ୟାସ୍ ମାରିଆ, ଆଇ ଡ୍ୟାସ୍ ଡ୍ୟାସ୍ ମେକ୍ସିକୋ। ଏଠି ଯେତେବେଳେ ମୁଁ କହୁଛି ମାଇ, ମାଇ ପରେ ପିଲାମାନେ ଅପସନ ଯୋଉ ଏ ସି ବି ଡି ଯୋଉ ଚାରିଟା ଅଛି, ଆମେ ପ୍ରଥମ କଣ ମାଇ ପରେ ନେମ୍ ୟୁଜ କରିପାରିବା, ନେମ୍ ୟୁଜ କରିପାରିବା। ମାଇ ପରେ ୟୁଜ ବ୍ୟବହାର ହବନି, ଅପସନ ବି ଆମେ ଆଲୋଚନାକୁ ନବାନି। ତ ମାଇ ନେମ୍ ପରେ ପିଲାମାନେ ନେମ୍ ପରେ ଆମ୍, ଏଇ ପାଖରେ ଓନ୍ଲି ଆମ୍ ବ୍ୟବହାର କରାଯାଏ। ତ ପିଲାମାନେ ଅପସନ ଡି ବି କଟିଗଲା। ଆମେ ନେମ୍ ୟୁଜ ନେବେ, ଠିକ ଅଛି। ତ ଯଦି ଆମେ ଦେଖିବା, ପ୍ରଥମେ ଲେଖିବା ମାଇ ନେମ୍ ଇଜ ମାରିଆ, ମୋର ନାଁ ମାରିଆ ଅଟେ। ପୁଣି କହ ଆଇ, ଆଇ ମାନେ ଆଇ ପାରେ ଆମ୍ ବ୍ୟବହାର ହବ, ଆଇ ପାରେ ଆମେ ଆମ୍ ବ୍ୟବହାର କରୁ। ଏଠି ଆମ୍ ବସେଇବା, ଆଇ ପାରେ ତ ଅଲଗା କିଛି ବ୍ୟବହାର ହେଇପାରିବନି। ମାଇ ନେମ୍ ଇଜ ମାରିଆ, ଇଏ ଠିକ ଅଛି, ମାଇ ନେମ୍ ଇଜ ମାରିଆ ଠିକ ଅଛି। କିନ୍ତୁ ଏଠି ଫ୍ରମ ପ୍ରଥମ ପଳେଇ ଆସୁଛି, ଇଏ ଆସୁଛି ଆମ୍। ତ 26 ନମ୍ବର ସୁଟେବଲ ଆନ୍ସର ଅଛି ଆଇ ଆମ୍ from Mexico. My name is Maria. I am from Mexico. क्लियर बुझिपारल? क्वेश्चन नंबर 27 देखिए पिलाମାନେ, क्वेश्चन नंबर 27 थोड़ा से पढ़िले कौन से कहूची। पचारुची इज कैथरीन सिस्टर। कैथरीन पिलाମାନେ सिंगुलर नाउन, सिस्टर पिलाମାନେ सिंगुलर हम कहि परिबा आज ए यूजर नाउन, किंतु हम कहि परिबा जोटे सेंस होची हमर फेमिनाइन नाउन। ओके, फेमिनाइन नाउन को यूज करूची। इज कैथरीन कौन? कैथरीन से भौणी, ତୁମ ଭଉଣୀ, ତୁମର ପୁଣି ତୁମମାନଙ୍କର ଭଉଣୀ। ପିଲାମାନେ ତୁମମାନଙ୍କର ଭଉଣୀ, ଇୟର୍ସ ର ସେନ୍ସ ବିଲକୁଲ ନାହିଁ। ଓକେ, କାହିଁକିନା ଯଦି ଲେଖା ଥାନ୍ତା ଇଜ କ୍ୟାଥରିନ୍ ୟୁ ଆର୍ ସିଷ୍ଟର୍ସ, ମାନେ ୟୁ ଆର୍ ସିଷ୍ଟର୍ସ, ସେ ସେନ୍ସ ଅଲଗା। ଇଏ ହଉଛି ଇଜ କ୍ୟାଥରିନ୍ ୟୁର ସିଷ୍ଟର ହେଇପାରେ। ଇଜ କ୍ୟାଥରିନ୍ ୟୁ ସିଷ୍ଟର, ଇଜ କ୍ୟାଥରିନ୍ ତୁମେ ଭଉଣୀ, ତୁମେ ଭଉଣୀ, ଇଏ ସେନ୍ସ ତୁମର ନୁହଁ, ଇଏ ହଉଛି ଓନ୍ଲି ତୁମ, ଇଏ ହଉଛି ତୁମର, ଇଏ ହଉଛି ତୁମ ମାନଙ୍କର। କିନ୍ତୁ ଇୟର୍ସ କୋଡ ସେନ୍ସ ବହୁତ ରେୟାର ୟୁଜ ହବ। ତ ଆମେ ଏଠି ୟୁଜ କରିପାରିବା କଣ? ଇଜ କ୍ୟାଥରିନ୍ योर सिस्टर, और कहते हैं तुम्हारा भौणी। ये सेंस पिलाମାନେ आंसर ऑप्शन नंबर सी होची राइट। ओके, देखिए नेक्स्ट क्वेश्चन, क्वेश्चन नंबर 29, सॉरी 28। वी डैश स्टूडेंट्स पिलाମାନେ एस
ସିଙ୍ଗୁଲାର ର ବହୁବଚନ ତ ଉଇ ପାଖରେ ଆମେ ଇଜ୍ ତ ବ୍ୟବହାର କରିବାନି ଆଉ am ତ ବ୍ୟବହାର କରାଯାଏ ନାହିଁ। ଏଇ ପାଖରେ ଓନ୍ଲି ୟୁଜ୍ ହବ। ତ ଉଇ ଷ୍ଟୁଡେଣ୍ଟସ୍ ପିଲାମାନେ ଲେଖା ଅଛି ତ ଏଠି ଷ୍ଟୁଡେଣ୍ଟସ୍ ମାନେ ବହୁବଚନ ତ ଏଠି ଏ କାହିଁକି ଲାଗିଛି? ତ ଅପସନ ଏ ଅଟୋମେଟିକ କଟିଯିବ। ଉଇ ଆର୍ ଷ୍ଟୁଡେଣ୍ଟସ୍। ଆମେ କହିପାରିବା ଯେମିତି କି ଆକ୍ସିଡେଣ୍ଟାଲି ବା ଆମେ କହିପାରିବା କୋଇନ୍ସିଡେଣ୍ଟଲି ସବୁ ଯାକ ଆନ୍ସର ସି ହିଁ ଆସୁଛି। ଓକେ 29 ଦେଖିବା। 29 ପିଲାମାନେ क्वेश्चन ତୁମମାନେ ପଢ ଭଲସେ। ଆଇ ଡ୍ୟାଶ ଷ୍ଟୁଡେଣ୍ଟ ସିଙ୍ଗୁଲାର। ଓକେ ସିଙ୍ଗୁଲାର ମୁଁ ଆଇ ପାରେ ପିଲାମାନେ ପ୍ରଥମେ ଆମେ ଆମ ବ୍ୟବହାର କରିବା। ଏଠି ଆମ ଅଛି ଇଏ ହେଇପାରେ ଆନ୍ସର, ଇଏ ଆମ ଅଛି ହେଇପାରେ, ଇଏ ଆମ ଅଛି ହେଇପାରେ। ପିଲାମାନେ ଅପସନ ଏ ହବ ନାହିଁ। ଏଇ ଆମ ଯେହେତୁ କହିଛି ଆଇ ଆମ୍ ଷ୍ଟୁଡେଣ୍ଟ ମୁଁ ଛାତ୍ର ନା, ଏଠି ସେନ୍ସ କୁହାଯାଏ ମୁଁ ଜଣେ ଛାତ୍ର ବା ମୁଁ ଗୋଟେ ଛାତ୍ର। ଇଏ ଅଲରେଡି ବି କଟିଯିବ। ଆଇ ଆମ୍ ଦି ଷ୍ଟୁଡେଣ୍ଟ ଯଦି ଆଇ ଆମ୍ ଦି ଷ୍ଟୁଡେଣ୍ଟ ପିଲାମାନେ ଠିକ ହେଲେ ଆଇ ଆମ୍ ଦି ଷ୍ଟୁଡେଣ୍ଟ ହୁ ଟପ୍ ଦ ଏଣ୍ଟ୍ରାନ୍ସ ଏକ୍ଜାମ ଆମେ ଏମିତି କହିଥାନ୍ତି ଯେ ମୁଁ ହଉଛି ସେଇ ପିଲା ଯିଏ ଏକ୍ଜାମ ଟପ୍ କରିଛି ବା ଏଣ୍ଟ୍ରାନ୍ସ ଟେଷ୍ଟ ଟପ୍ କରିଛି। କିଛି ସ୍ପେସିଫିକ କରାଯାଇଥାନ୍ତା ତାହେଲେ ଆମେ ଏଇଟା ଠିକ ଭାବିଥାନ୍ତୁ। ନର୍ମାଲ ବ୍ୟବହାର ହେଇଛି, କିଛି ଏମ୍ଫାସାଇଜିଂ ନାହିଁ, କିଛି କର୍ତ୍ତା ଉପରେ ଗୁରୁତ୍ୱ ପ୍ରଭାବ ନାହିଁ। ଏଠି ଓନ୍ଲି ଆଇ ଆମ୍ ଏ ଷ୍ଟୁଡେଣ୍ଟ ଆମେ ନର୍ମାଲ କହିବା ଆଇ ଆମ୍ ଏ ଷ୍ଟୁଡେଣ୍ଟ ମୁଁ ଜଣେ ଛାତ୍ର। ଲାଷ୍ଟ क्वेश्चन ଥିଲା ଦେଖିବା क्वेश्चन नंबर 30 ବା ଲାଷ୍ଟ ମାନେ ଏ ଭିडिଓର କାରଣ ଡେଲି 10 ଲେଖା ଆମର ଟାର୍ଗେଟ। ସି ଡ୍ୟାଶ ଇଟାଲୀ ପିଲାମାନେ ଇଟାଲୀ ହଉଛି ଗୋଟେ ଆମେ କହିପାରିବା ପ୍ଲେସ୍ ଅଫ ନାଉନ୍, ଗୋଟେ ପ୍ଲେସ୍ ଅଫ ନାଉନ୍, ଗୋଟେ ପ୍ଲେସ୍ ଅଫ ନାଉନ୍, ଗୋଟେ ଜାଗା। ଏତେ ବଡ ଏରିଆ ପିଲାମାନେ ଆମେ କହିପାରିବା ଗୋଟେ ଆଜ ଏ କଣ୍ଟ୍ରି ଯେତେବେଳେ ଆମେ ୟୁଜ କରୁଛେ ସେଠି ଆମେ ଆର୍ଟ ର ବ୍ୟବହାର କରିପାରିବା ନାହିଁ। ଯଦି ବ୍ୟବହାର ପିଲାମାନେ ଇନ୍ କିନ୍ତୁ ସେ ଅଲଗା ସେନ୍ସ ବ୍ୟବହାର କରାଯାଇ ପାରିବ। ଏଠି ଲେଖା ଅଛି ସି ଆର୍ ସି ପାଖରେ ପିଲାମାନେ ଇଜ୍ ର ବ୍ୟବହାର, ଆର୍ ବ୍ୟବହାର ଓନ୍ଲି ୟୁ ପାଖରେ କି ଅଲଗା ଯାହା ବି ବହୁବଚନ ଆମର ସର୍ବନାମ ଥିବ ବା ବିଶେଷ ଥିବ, ବହୁବଚନ ଆମର ପୁରୁଷ ଥିବ। ଯଦି ଏଇଟା ବ୍ୟବହାର ହବନି ତ ପିଲାମାନେ ଇଜ୍ ବ୍ୟବହାର ହେଇପାରେ କିନ୍ତୁ ଇଜ୍ ପରେ ଆର୍ ବ୍ୟବହାର କରିପାରିବାନି। ଇଟାଲୀ ପୂର୍ବରୁ ଇଏ ହଉଛି ପ୍ରିପୋଜିସନାଲ ୱାର୍ଡ ତ ଆମେ ସି ପାଖରେ ଇଜ୍ ଲଗେଇ ପାରିବା ଆନ୍ସର ଚଳିବ। ସି ଇଜ୍ ଏଟା ହେଇପାରେ କିନ୍ତୁ ସି ପାଖରେ ପିଲା ନାମ ଲାଗିବନି ତ ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ସି ଇଜ୍ ଫ୍ରମ୍ ଇଟାଲୀ। ଆନ୍ସର ପିଲାମାନେ 100% ରାଇଟ ତମମାନଙ୍କୁ ଲାଗିଥିବ। କିନ୍ତୁ ଗୋଟେ କଥା ମନେ ରଖିବ କୋଶ୍ଚିନ୍ ତମମାନଙ୍କୁ ଏଇଟା ଲାଗିପାରେ ସି ଇଜ୍ ଆଟ୍ ଇଟାଲୀ କିନ୍ତୁ ଆର୍ଟ ପିଲାମାନେ ସେନ୍ସ ଅଲଗା। ଯଦି ଇଟାଲୀର କୌଣସି ଗଳି ନା ଥାନ୍ତା, ଲେନ୍ ନା, କୌଣସି ମାର୍କେଟ ନା, କୌଣସି ଏମିତି କିଛି ପର୍ଟିକୁଲାର ଏରିଆ ନା ଥାନ୍ତା ତାହେଲେ ଆମେ ବ୍ୟବହାର କରିଥାନ୍ତେ। ବୁଝିପାରିଲ? ତ ପିଲାମାନେ ଆଜି ପାଇଁ କ୍ଲାସ ଏତିକି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଡିସ୍କସନ କରିବା क्वेश्चन 31 ଠାରୁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।